ଲାଠି ହେଲେ କେମିତି ଯିବା? ତମେ ତ କାଲି କହୁଛ ଯିବା ଯିବା ବୋଲି କହୁଛ, କେମିତି ଯିବା? ସାଇକେଲ ପାଇକେଲ ତ କେତେ ନାହିଁ। ଆଲେ ଆଲେ ନତିଆ, ଆରେ ଭଲ କଥାରେ କହୁଛୁ ରେ। ସେଦିନ ତ ମତେ ନେଇକି ବାହାରେ ଗାଡିଆରେ ଫୋପାଡ଼ି ଦେଇଥିଲୁ, ଏତେବେଳେ ମତେ ନେଇ କୋଇଲୁ ଫୋପାଡ଼ିଲୁ। ଆଲେ ଆଲେ ତାହେଲେ ହଉ ହଉ ଯିବା ଆଉ। ତାହେଲେ ଏଠି କୁନି କୁନି ପିଲା ବହୁତ ଭଲ ନାଚ ପାଖରେ ନାଚୁଛନ୍ତି, ତାଙ୍କ ନାଚ ଟିକେ ଦେଖିବା, ଏଠି ତାଳି ଟିକେ ମାରିବା, ତାଙ୍କ ସାଥିରେ ଟିକେ ମୌଜ ମସ୍ତି କରିବା। ଆଲେ ଆଲେ ଭଲ କଥା ଆଉ। ତାହେଲେ ପୂଜାକୁ ନେଇକି ଦିଅନ୍ତି? ପୂଜାକୁ ରାତି ଅଧରେ ଯିବ, ମାରି ପକେଇବ ମତେ। ହଉ ହଉ, ତାହେଲେ ଆମେ ଯିବା ଆଉ। ମୁଁ ଗାଡି ନେଇକି ଆଉଛି, ଖାଇ ପିଇକି ବାହାରେ। ଆଲେ ରାତି 9:30 ହେଲେ ଆମେ ଯିବା କେମିତି?